ଓମ୍ ନମ ଭଗବତୀ ବାସୁଦୀ ବାୟୁ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ କୁ ସ୍ଵାଗତ ବନ୍ଧୁଗଣ ଆଜିର ଭିଡିଓରେ ଆମେ ଆପଣମାନଙ୍କୁ କହିବୁ ଏକୋଇଶ ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ কেও প্ৰকাৰৰ আজিৰ দিনক আপোনাৰ মানে প্লানিং কৰে আজিৰ দিন আপোনালোকৰ কিপৰিস্তিং কৰো জিনিৰে আপোনাক ফাইদা হ'ব কেবু জিনিৰে আপোনাক সাৱধানীয়তা অৱলম্বন কৰিবক পাৰিব আপোনালোকৰ লভ লাইফ কিপৰি ৰ কাৰিঅৰ কিপৰি ৰজনেছ আপাৰ কিপৰি ৰ ତା' ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଏକୋଇଶ ତାରିଖର ଦିନ ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ କି ଫ୍ରେଣ୍ଡସ୍ ଆଜି ଆପଣଙ୍କ ଭିତ୍ତି ସ୍ଥିତିରେ କାଫି ସୁଧାରତା ଆସିବ କିଛି ନୂଆ କରିବା ପାଇଁ ଆଜିର ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ସାବ୍ୟସ୍ତ ହେବ ଆପଣଙ୍କର ପରିଶ୍ରମ ଆଉ ପ୍ରୟାସର ସାର୍ଥକ ପରିଣାମ ଆଜି ଆପଣଙ୍କ ସାଥ ଦେବ ଯୁବାବର୍ଗ ଲୋକଙ୍କ ପାଇଁ କୌଣସି ଭଲ ସମ୍ପର୍କ ସମ୍ବନ୍ଧିତ ବାତଚିତ ଘରେ ମଧ୍ୟ ଆରମ୍ଭ ହୋଇପାରେ ଏହା ସହିତ ଯଦି କହିବା ସମାଜ ଏବଂ ସମ୍ପର୍କରେ ଆପଣଙ୍କର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆଉ ସରଳ ସ୍ୱଭାବ କାରଣରୁ ବିଶେଷ ଭାବରେ ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବନି ରହିବ ସମୟ କିଛି ମିଲାଜୁଲା ପ୍ରଭାବ ଆପଣଙ୍କ ପାଇଁ ନେଇକରି ମଧ୍ୟ ଆସୁଛି କିନ୍ତୁ ତାକୁ ବହୁତ ଭଲ ବନେଇବା ଆପଣଙ୍କର କାମ ରହିବ କିଛି ସମୟରୁ ଅତି ସମ୍ପର୍କିତ ଲୋକଙ୍କ ସହ ଯାହା ମନାନ୍ତର ମତାନ୍ତର ସ୍ଥିତି ଚାଲିଥିଲା ଏବେ ସେ ସବୁ କୌଣସି ମାଧ୍ୟମତା ଆପଣଙ୍କର ଦୂର ହେବ ଆଉ ସମ୍ପର୍କରେ ମଧୁରତା ଆପଣଙ୍କର ଆସିଯିବ ପ୍ରତିଷ୍ଠିତ ଲୋକଙ୍କ ସହ ମେଳମେଳାପ ବଢ଼ିବ ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ହି ଲାଭଦାୟକ ସିଦ୍ଧ ହେବ ଧାର୍ମିକ ସ୍ଥଳରେ ବିଶେଷ ଭାବରେ ଯିବାର ପ୍ରୋଗ୍ରାମ୍ ମଧ୍ୟ ଆପଣଙ୍କର ବନୁଛି ଯାହା ପାଇଁ ବହୁତ ଅଧିକ ଶାନ୍ତି ଆଉ ହାଲକା ଖୁସି ଆପଣଙ୍କୁ ଅନୁଭବ ହେବ ଘରେ ସୁଖ ଶାନ୍ତି ସମ୍ବନ୍ଧିତ ବସ୍ତୁର କିଣାକିଣି ମଧ୍ୟ ଆପଣ କରିପାରନ୍ତି କୌଣସି ଦାମୀ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ ବିଦ୍ୟାର୍ଥୀ ବର୍ଗଙ୍କୁ ନିଜ ଚାକିରୀ ସମ୍ବନ୍ଧିତ କୌଣସି କ୍ଷେତ୍ରରେ ବଡ଼ ସଫଳତାର ବିଶେଷ ଯୋଗ ବନୁଛି ସେଥିପାଇଁ ପୁରା ପରିଶ୍ରମରେ ଆପଣଙ୍କ କାର୍ଯ୍ୟରେ ପରିଶ୍ରମ କରନ୍ତୁ ତା ସହିତ ଆପଣ ଆପଣଙ୍କର ସିଦ୍ଧାନ୍ତ ଦ୍ୱାରା କୌଣସି ପ୍ରକାରର ସମ୍ଝତା ଆପଣ ଆଦୌ କରନ୍ତୁ ନାହିଁ ପ୍ରଭାବଶାଳୀ ଆଉ ପ୍ରତିଭାବାନ୍ ବ୍ୟକ୍ତିଙ୍କ ସହିତ ଅଧିକ ଟାଇମିଙ୍ଗ ଆପଣ ବ୍ୟତୀତ କରନ୍ତୁ ଏହା ଦ୍ଵାରା ଆପଣଙ୍କର ଆତ୍ମବଳ ଆଉ ଆତ୍ମବିଶ୍ୱାସ ଭଲ ରହିବ ତା ସହିତ ନକାରାତ୍ମକ ବିଶ୍ୱାସ ମଧ୍ୟ ଆପଣଙ୍କର ଦୂର ହେବ ଭାଗ୍ୟଠାରୁ ଅଧିକ ଆପଣ ଆପଣଙ୍କର କର୍ମ ଉପରେ ମଧ୍ୟ ବିଶ୍ୱାସ କରିବେ ଦିନ ଆପଣଙ୍କ ପାଇଁ ଏ ଦିନରେ ବହୁତ ହି ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଫ୍ରେଣ୍ଡସ୍ କୌଣସି ପାରିବାରିକ କଥାବାର୍ତ୍ତାକୁ ନେଇ ଭାଇ ଭଉଣୀଙ୍କ ଭିତରେ ମନାନ୍ତର ମତାନ୍ତର ହୋଇପାରେ ଘରର ବୃଦ୍ଧ ଲୋକଙ୍କ ଦ୍ୱାରା ସମ୍ବନ୍ଧକୁ ଖରାପ ହେବା ଠାରୁ ଆପଣ ବଞ୍ଚେଇ ରଖନ୍ତୁ ଆଉ ଘରର କୌଣସି ସ୍ଥିତିରେ ଆପଣଙ୍କର ନୁକସାନ ଆଧିପାରେ ତେଣୁ ସେଥିପାଇଁ ସାବଧାନ ରୁହନ୍ତୁ ଘରର କୌଣସି ବୃଦ୍ଧ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ରହିବ ତା ସହିତ ଡକ୍ଟରଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିପାରେ ଏହା ସହିତ ଆପଣଙ୍କୁ ଆପଣଙ୍କର ସ୍ୱଭାବରେ ସବୁ ଜିନିଷକୁ ଖତମ କରିବା ପାଇଁ ପଡ଼ିବ ଯାହାଦ୍ୱାରା ପ୍ରୋବ୍ଲେମର ଶୀଘ୍ର ସମାଧାନ ହୋଇଯିବ କୌଣସି ବି ଯୋଜନା ଉପରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଭଲ ଭାବରେ ବିଚାର ବିମର୍ଶ ଆପଣ କରନ୍ତୁ ତା ସହିତ କୌଣସି ନୂଆ ସମାଚାର ମିଳିବା କାରଣରୁ କୌଣସି ଟାଇମରେ ମନରେ ଉଦାସୀ ଆଉ ନକାରାତ୍ମକତା ମଧ୍ୟ ଆସିପାରେ আপনার শীঘ্র হি সে সব বাহারি যাবে বিদ্যার্থী বর্গ মানে পাঠ পড় অপেক্ষা ফালতু ভুল বুঝামণায় অধিক ধ্যান কেন্দ্রিত করবে নিজের মহত্বপূর্ণ কথা বহু অধিক সম্ভাড়ি কি না যদি কিছু জিনিস আপনার হজিয তো পাইবা না মুমকিন হয়ে যাব ঘরের ছোট মোট কথার অকারণে আপনার চিন্তা উৎপন্ন হয়ে পে সেই অধিক ক্রোধ করা ঠিক দূরে রুহতু সামাজিক গতবিধি উপরে নদেকি କୌଣସି ଘନିଷ୍ଠ ଲୋକ ଆପଣଙ୍କ ଉପରେ ନାରାଜୀ ମଧ୍ୟ ହୋଇପାରନ୍ତି କିନ୍ତୁ ସେ କଥାର ଧ୍ୟାନ ନ ଦେଇକି ଆପଣ ଆପଣଙ୍କର କର୍ମ ଉପରେ ଲାଗିକି ରୁହନ୍ତୁ ଘରର ବରିଷ୍ଠ ଲୋକଙ୍କର ମାନ ସମ୍ମାନ ଏବେ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଜୀବନ ସାଥୀଙ୍କ ଭାବନାର ଆପଣ ସମ୍ମାନ କରିବେ ଏହା ଦ୍ୱାରା ଆପଣଙ୍କ ସମ୍ବନ୍ଧ ଆହୁରି ଅଧିକ ମଜବୁତ ହୋଇଯିବ ପ୍ରେମ ସମ୍ବନ୍ଧ ମର୍ଯ୍ୟାଦାପୂର୍ଣ୍ଣ ରହିବ କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କର ଅଚାନକ ମିଶିବା କାରଣରୁ ଆପଣଙ୍କୁ ଅଚାନକ ଆଶ୍ଚର୍ଯ୍ୟଜନକ ପ୍ରସନ୍ନତା ଅନୁଭବ ହେବ ଘର ପରିବାରର ବାତାବରଣ ଆପଣଙ୍କର ସୁଖଦ ପୂର୍ଣ୍ଣ ରହିବ ପତି ପତ୍ନୀଙ୍କ ଆପସ୍ୟକ ସଂଯୋଗ ଘରେ ସୁଖ ଶାନ୍ତି ବନେଇକି ରହିବ ପ୍ରେମ ସମ୍ବନ୍ଧରେ ଆଗକୁ ଆସୁଥିବା ଟାଇମରେ ବିଶେଷ ଭାବରେ ସଫଳତା ଆପଣଙ୍କୁ ପୂର୍ଣ୍ଣ ରୂପରେ ମିଳିବାକୁ ଯାଉଛି ଜୀବନ ସାଥୀଙ୍କର ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପୂର୍ଣ୍ଣ ରୂପରେ ସହଯୋଗ ମଧ୍ୟ ପ୍ରାପ୍ତ ହେବ ତଥା ଘରେ ବିଶେଷ ଭାବରେ ସକାରାତ୍ମକ ବାତାବରଣ ମଧ୍ୟ ଦେଖିବାକୁ ମିଳିବ ଏହା ସହିତ ଆପଣ ନିଜର ବ୍ୟସ୍ତତାରୁ କିଛି ସମୟ ପରିବାର ଆଉ ପିଲାଙ୍କ ପ୍ରତି ବାହାର ମଧ୍ୟ କରିବେ ଏହା ଆପଣଙ୍କ ପାଇଁ ଆବଶ୍ୟକ ରହିଛି ଏହାଦ୍ୱାରା ପରିବାରରେ ଆପଣଙ୍କର ରେସ୍ପେକ୍ଟ ଆହୁରି ଅଧିକ ବଢ଼ି ମଧ୍ୟ ଯିବ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କ୍ୟାରିୟର ଆଜି କିପରି ରହିବ ଫ୍ରେଣ୍ଡସ୍ ବ୍ୟବସାୟରେ ଏବେ ବର୍ତ୍ତମାନ ପରିସ୍ଥିତିର ପ୍ରଭାବ ବନୁ ରହୁଛି ଧନ ସମ୍ବନ୍ଧିତ ଲେଣ ଦେଣରେ ବହୁତ ଅଧିକ ଆପଣ ସାବଧାନତା ଅବଲମ୍ବନ କରନ୍ତୁ କାରଣ ଧୋକା ହେବାର ସମ୍ଭାବନା ମଧ୍ୟ ରହିଅଛି ଚାକିରୀ ପେଶା ବ୍ୟକ୍ତିଙ୍କର ଅଫିସର ମାହୋଲ ବହୁତ ହି ଶାନ୍ତିପୂର୍ଣ୍ଣ ବନିକି ରହିବ କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ପ୍ରକାରର ନିବେଶ କରିବାରେ ଆପଣ ଚାହୁଁଛନ୍ତି ତ ଆପଣ ସେ ସବୁ କାର୍ଯ୍ୟକୁ ବହୁତ ହି ଗମ୍ଭୀରତାର ସହ ବୁଝିନେବେ ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ପ୍ରାପ୍ତ ହୋଇଯିବ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଚାକିରିରେ ନୂଆ ସମ୍ଭାବନା ମିଳିବାର ବିଶେଷ ଭାବରେ ଯୋଗ ବନୁଛି ତା ସହିତ କାର୍ଯ୍ୟକ୍ଷେତ୍ରରେ ଅନ୍ୟର ହସ୍ତକ୍ଷେପ ଦ୍ଵାରା କର୍ମଚାରୀଙ୍କ ଭିତରେ ମନାନ୍ତର ମତାନ୍ତର ହୋଇପାରେ ସେଥିପାଇଁ ନିଜର ନିର୍ଣ୍ଣୟକୁ ଆପଣ ପ୍ରାଥମିକତା ଦିଅନ୍ତୁ ତଥା ବ୍ୟବସାୟିକ ଗତିବିଧି ଉପରେ ଆପଣ ଆପଣଙ୍କର କଡ଼ା ନଜର ରଖନ୍ତୁ ତା ସହିତ ନକରି ପେଶା ବ୍ୟକ୍ତିବିଶେଷ ମାନେ ମଧ୍ୟ ପଲିଟିକ୍ସର ଶିକାର ଅଫିସରେ ହୋଇପାରନ୍ତି ତେଣୁ ଟିକେ ସାବଧାନ ରୁହନ୍ତୁ ଏହା ସହିତ ଯଦି କହିବା ଏ ଦିନରେ ଆପଣ କୌଣସି ଅକାରଣରେ କାର୍ଯ୍ୟକ୍ଷେତ୍ରରେ ଅଧିକ ଟାଇମ୍ ଦେଇପାରିବେ ନାହିଁ ତା ସହିତ ଯଦି କହିବା କର୍ମଚାରୀଙ୍କର ଆପଣଙ୍କ ସପୋର୍ଟ ମଧ୍ୟ ପ୍ରାପ୍ତି ହେବ চাকি পেছা ব্যক্তিবিশেষ নিজৰ কোনো উচ্চ অধিকাৰী পূৰ্ণ ৰূপৰে সহযোগ মিল ব্যৱসায়িক ক্ষেত্ৰৰে বিশেষ ভাৱে আপোনৰ কাৰ্যক্ষমত আপোনালোকৰ কাবিল দ্বাৰা আগ কঢ়ি যাব আপোন আপোনাৰ প্ৰত্যেক কাৰ্যকু বহুত গম্ভীৰতাৰ চি যাওঁ চাকিৰি পেচা ব্যক্তিবিশেষ তৰ কাৰ্যমতা প্ৰোৎসাহন প্ৰাপ্ত হ'ব যোন কাৰণপাই আপোন বহুত প্ৰসন্ন ৰ আচন্তু জানিবা এই দিনত আপোনাৰ স্বাস্থ্য কিপৰিব এই দিনৰ স্বাস্থ্য আপোনাৰ বহুত উত্তম ভৰা ৰব তথা আপোনাৰ উৰ্জাৰে ভৰপূৰ ৰ দিনৰে আপোনাৰ নিজক বহুত তন্দুস্তিমুক্তভৱ কৰবে তা এ এদিন টাইমিং আপনার স্বাস্থ্য দৃষ্টি রহত ভালো সময় রহবা যাও তা যদি কে নিজ স্বাস্থ্যক আহি অধিক ভালো রাখা আপনার প্রত্যেক দিন যোগ করতু ব্যায়াম করতু এবং সুস্থ রুহু আসন্ত জাঁয়া আপনার কম বিশেষ উপায় রা আপনার বিশেষভাবে স্নান আদি করেসার পরে বিশেষভাবে ভগবান শ্রীহরি বিষ্ণু কু স্মরণ করি ক ବୃଦ୍ଧ ବ୍ରାହ୍ମଣଙ୍କୁ ଭୋଜନ ଅବଶ୍ୟ କରାନ୍ତୁ ଏପରି କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଆଉ ସ୍ୱପ୍ନକୁ ଶୁଭଫଳ ପ୍ରାପ୍ତି ହେବ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ୍ରେ ନ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ